ସଂକ୍ରାନ୍ତି ଅବସରରେ ଏବଂ ତା ପୂର୍ବରୁ ଯେତେବେଳେ କଟକ ସହରରେ ଖାସ କରିକି ସହରର ବିଭିନ୍ନ ଗଡ଼ିକନ୍ଦିଠୁ ଆରମ୍ଭ କରିକି ବିଭିନ୍ନ ଅଞ୍ଚଳରେ ପ୍ଲାଷ୍ଟିକ ମାଞ୍ଜା ସୂତା ମାଧ୍ୟମରେ ସମସ୍ତ ଗୁଡ଼ି ଉଡ଼ା ହୋଇଥିଲା ଏବଂ ଏହା ମାଧ୍ୟମରେ ଅନେକ ସମୟରେ ଅନେକ ଦୁର୍ଘଟଣା ମଧ୍ୟ ଘଟିଛି, କିଛି ଲୋକଙ୍କ ମଧ୍ୟ ଜୀବନ ଯାଇଛି, ଯାହାକୁ ଦୃଷ୍ଟିରେ ରଖିକି ଏକ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ରୁଜୁ କରାଯାଇଥିଲା। ଖାସ କରିକି ହକି ବିଶ୍ୱକପ୍ ନିକଟରେ ହେବା ପାଇଁ ଅଛି ଏବଂ ଏଥିପାଇଁ କଟକର ବାରବାଟୀ ଷ୍ଟାଡିୟମରେ ଯେହେତୁ ଉଦ୍ଘାଟନ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଏଥିପାଇଁ ଯେହେତୁ ଗୁଡ଼ି ଉଡ଼ା ବର୍ତ୍ତମାନ ଯେହେତୁ ଜୋରସୋରରେ ଚାଲିଛି, ଏହାରି ଭିତରେ ଯଦି କେହି ଚାଇନିଜ୍ ମାଞ୍ଜା ସୂତାରେ ଗୁଡ଼ି ଉଡ଼ାନ୍ତି ତାହେଲେ କାହାର ଯଦି ବେକରେ ଲାଗିଯାଏ, ବେକ କଟିଯାଏ କିମ୍ବା କାହାର ବଡ଼ ଘଟଣା ଯଦି ଘଟିଯାଏ ସେଥିପାଇଁ ସମସ୍ତେ ନିନ୍ଦିତ ହେବେ, ସମସ୍ତେ ମଧ୍ୟ ଦାୟୀ ହେବେ। ଏଥିପାଇଁ ଏହାପରେ ଦୃଷ୍ଟି ଦେବା ପାଇଁ ଓଡ଼ିଶା ହାଇକୋର୍ଟକୁ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା, ଯେହେତୁ ମାମଲାର ଶୁଣାଣି କରିକି ଆଜି କୋର୍ଟ ଯେହେତୁ କଳା ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳଙ୍କୁ ଯେ ପ୍ରକୃତରେ ଯେଉଁ ଗୁଡ଼ି ସୂତା ଉପରେ ବା ଖାସ କରିକି ଯେଉଁ ପ୍ଲାଷ୍ଟିକ ଚାଇନିଜ୍ ସୂତା ଉପରେ ପୂର୍ବରୁ ମଧ୍ୟ ବ୍ୟାନ୍ ଲଗାଯାଇଥିଲା, ଅର୍ଥାତ 2016 ଗୃହ ବିଭାଗ ମଧ୍ୟ ଏହା ଉପରେ ବ୍ୟାନ୍ ଲଗାଇଥିଲା। ହାଇ ସୁପ୍ରିମକୋର୍ଟରେ ମଧ୍ୟ ଯେହେତୁ ଏହି ମାମଲାଟି ଯେତେବେଳେ ସୁପ୍ରିମକୋର୍ଟ ମଧ୍ୟ ଏହା ଉପରେ ବ୍ୟାନ୍ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହାପରେ ଓଡ଼ିଶାର ରାଜ୍ୟ ଗୃହ ବିଭାଗ 2016 ଏହା ଉପରେ ବ୍ୟାନ୍ ଲଗାଇଥିଲେ। ଏହା ସତ୍ତ୍ୱେ ବି କିପରି ଭାବରେ ଯେ ପ୍ଲାଷ୍ଟିକ ଚାଇନିଜ୍ ସୂତା ବା ଚାଇନିଜ୍ ମାଞ୍ଜା ସୂତା ବ୍ୟବହାର ହେଉଛି ଏବଂ ଏହାଦ୍ୱାରା ଲୋକଙ୍କ ଜୀବନହାନି ମଧ୍ୟ ହେଉଛି, ତ ଏହା ଉପରେ ଦୃଷ୍ଟି ଦେବା ପାଇଁ ଯେହେତୁ ବାରମ୍ବାର କୁହାଯାଉଥିଲା ସୁଦ୍ଧା ଯେହେତୁ ତଥାପି ଅମାନ୍ୟ ହୋଇକି ଅନେକ ବ୍ୟବସାୟୀ ମଧ୍ୟ ଏହାକୁ ବ୍ୟବସାୟ କରିଥାନ୍ତି, ଅନେକ ଗୁଡ଼ି ଯେଉଁ ଉଡ଼ାନ୍ତି ସେମାନେ ଆଣିକି ମଧ୍ୟ ପ୍ଲାଷ୍ଟିକ ଚାଇନିଜ୍ ସୂତାରେ ଗୁଡ଼ି ଉଡ଼ାଉଛନ୍ତି। ତେବେ ଏହା ଉପରେ ପୁରା ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବା ପାଇଁ ଯେହେତୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା ଏବଂ ହାଇକୋର୍ଟ ଯେହେତୁ ଶୁଣାଣି କରିଛନ୍ତି, କଟକ ଜିଲ୍ଲାପାଳଙ୍କୁ କଳା ନିର୍ଦ୍ଦେଶ ଦେଇଛନ୍ତି ଯେ କେଉଁ ସ୍ଥାନମାନଙ୍କରେ ଗୁଡ଼ି ଉଡ଼ାଯାଉଛି ଏବଂ କିପରି ଭାବରେ ଏହା ଉପରେ ବ୍ୟାନ୍ ଲଗାଯାଇପାରିବ, ଖାସ କରିକି ଚାଇନିଜ୍ ପ୍ଲାଷ୍ଟିକ ତା ଉପରେ ବ୍ୟାନ୍ ଲଗାଇବାର ଆବଶ୍ୟକ ବର୍ତ୍ତମାନ ରହିଛି। ଏହା ସତ୍ତ୍ୱେ ଯେହେତୁ ହକି ବିଶ୍ୱକପ୍ ପାଇଁ ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମ ରହିଛି, ଏଥିପାଇଁ ଦେଶ ବିଦେଶରୁ ଅନେକ ଲୋକ ମଧ୍ୟ କଟକ ସହରକୁ ଆସିବେ, କଟକ ଭୁବନେଶ୍ୱର ମଧ୍ୟ ଯିବା ଆସିବା କରିବେ, ତ ଏହାରି ଭିତରେ ସମ୍ପୂର୍ଣ୍ଣ ଭାବରେ ଖାସ କରିକି ହକି ବିଶ୍ୱକପ୍ ସମୟରେ ଏ ଯେଉଁ ପ୍ଲାଷ୍ଟିକ ଚାଇନିଜ୍ ସୂତା ମାଧ୍ୟମରେ ଯେଉଁ ଗୁଡ଼ି ଉଡ଼ାଉଛି ତାକୁ ବର୍ତ୍ତମାନ ସୁଦ୍ଧା ବ୍ୟାନ୍ ଲଗାଇବା ପାଇଁ କଡ଼ା ନିର୍ଦ୍ଦେଶ ବର୍ତ୍ତମାନ ହାଇକୋର୍ଟ ଜାରି କରିଛନ୍ତି କଟକ ଜିଲ୍ଲାପାଳଙ୍କୁ। ଏହା ସତ୍ତ୍ୱେ ଆପଣ ଜାଣିଥିବେ ଯେହେତୁ ବାରମ୍ବାର ନିୟମିତ ଭାବରେ ପୁଲିସ ମଧ୍ୟ ଚଢ଼ାଉ କରୁଛି ବିଭିନ୍ନ ଜାଗାରେ, ଯେଉଁମାନେ ଲୁଚା ଛପାରେ ପ୍ଲାଷ୍ଟିକ ମଞ୍ଜା ସୂତା ବିକ୍ରି କରୁଛନ୍ତି ସେମାନଙ୍କ ଉପରେ ବର୍ତ୍ତମାନ ପୁଲିସ ଚଢ଼ାଉ କରୁଛି, ବିଭିନ୍ନ ଜାଗାରେ ଚଢ଼ାଉ ସମୟରେ ସୂତା ସହିତ ନଟେଇ ମଧ୍ୟ ପୁଲିସ ଜବତ କରୁଛି। କିନ୍ତୁ ଏହା ସତ୍ତ୍ୱେ ଯଦି ଆପଣ କଟକ ସହରର ବିଭିନ୍ନ ଅଞ୍ଚଳକୁ ଯଦି ଆପଣ ଯିବେ କିମ୍ବା କଟକ ବାହାରକୁ ଯଦି ଆପଣ କେଉଁଠି ଯିବେ ଦେଖିବେ, ଏବେ ବି ଗୁଡ଼ି ଉଡ଼ା ହେଉଛି, କିନ୍ତୁ ସେ ଗୁଡ଼ି ଉଡ଼ାକୁ ପ୍ଲାଷ୍ଟିକ ଚାଇନିଜ୍ ମାଞ୍ଜା ସୂତାରେ ମଧ୍ୟ ବ୍ୟବହାର କରାଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ଲାଷ୍ଟିକ ଚାଇନିଜ୍ ସୂତା ରହିଛି, ଏହାଦ୍ୱାରା ଅନେକ ଲୋକଙ୍କ ଜୀବନହାନି ମଧ୍ୟ ହେଉଥିବାର କିଛି ଘଟଣାକ୍ରମ ମଧ୍ୟ ଆବେଦନକାରୀ କୋର୍ଟକୁ ମଧ୍ୟ ଦର୍ଶାଇଥିଲେ ଏବଂ କିଛି ଘଟଣା ମଧ୍ୟ ସେ ସାମ୍ନାକୁ ଆଣିଥିଲେ, ଏବଂ ଯାହାଦ୍ୱାରା କି କୋର୍ଟ ମଧ୍ୟ ଏହା ଉପରେ କୋର୍ଟ ନା କୋର୍ଟ ଏହାକୁ ଗଭୀର ସହିତ ନେଇଛନ୍ତି ଏବଂ ଏଥିପାଇଁ ପୁନର୍ବାର ବିଚାର କରିବା ସହିତ କଟକ ଜିଲ୍ଲାପାଳଙ୍କୁ କଳା ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଅନ୍ୟପଟେ ଆମେ ଦେଖିବେ ଯେହେତୁ ଏ ମାମଲାଟି ନୂଆ ନୁହେଁ, କାହିଁକି 2016 ଏପରି ମାମଲା ବା ଏପରି ଘଟଣା ମଧ୍ୟ ଘଟି ଆସିଛି, ସୁପ୍ରିମକୋର୍ଟ ଯେହେତୁ ଏହା ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ, ତା ସହିତ ରାଜ୍ୟ ଗୃହ ବିଭାଗ ମଧ୍ୟ 2016 ସବୁ ରାଜ୍ୟର ପୋଲିସ ନିର୍ଦ୍ଦେଶକ ବା ପୋଲିସ ଯେଉଁ ଅଧ୍ୟକ୍ଷ ଏସ୍ପି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ସେମାନେ ତାଙ୍କ ଅଞ୍ଚଳରେ କଳା ନଜର ରଖିବେ, ଖାସ କରିକି ଏ ଯେଉଁ ଚାଇନିଜ୍ ପ୍ଲାଷ୍ଟିକ ମାଞ୍ଜା ସୂତା ଉପରେ ଯେହେତୁ ସମ୍ପୂର୍ଣ୍ଣ ବ୍ୟାନ୍ ଲଗାଯାଇଥିଲା, କିପରି ଭାବରେ ଏହାର ବ୍ୟବହାର ହେଉଛି, କିପରି ଏହାକୁ ଲୋକମାନେ ବିକ୍ରି କରୁଛନ୍ତି, ତ ଏହା ସମ୍ପୂର୍ଣ୍ଣ ଭାବରେ ଯଦି ଆପଣ ଦେଖିବେ ଏବେ ବି କୋର୍ଟ ନା କୋର୍ଟ ଏହାକୁ ଅମାନ୍ୟ ହେଉଛନ୍ତି, ଅନେକ ଗୁଡ଼ି ଯେଉଁମାନେ ଉଡ଼ାଉଛନ୍ତି ସେମାନେ ଏବଂ ଯେଉଁମାନେ ବ୍ୟବସାୟ ମଧ୍ୟ ଲୁଚ ଛପାରେ ମଧ୍ୟ ବ୍ୟବସାୟ କରୁଛନ୍ତି, ତ ତେଣୁକରି ଏହା ଉପରେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ଲଗାଇବା ସହିତ କଳା ନଜର ବର୍ତ୍ତମାନ ଖାସ କରିକି ହକି ବିଶ୍ୱକପ୍ ସମୟରେ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା। ନିହାତି ଭାବରେ ବହୁତ ଧନ୍ୟବାଦ, କଟକରୁ ଆମ କଟକ ବ୍ୟୁରୋ ହେଡ୍ ଇମ୍ରାନ୍ ଖାନ୍ ଆମ ସହ ଯୋଡ଼ି ହୋଇଥିଲେ ଏବଂ ତମାମ ସୂଚନା ଦେଉଥିଲେ।